ତ ସାଙ୍ଗମାନେ, ନମସ୍କାର। ପ୍ରଥମତଃ ଆପଣଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଦେଖନ୍ତୁ, 2021 ମସିହାରେ ଗୋଟିଏ ବହୁତ ବଢ଼ିଆ ବନ ବିଭାଗରେ ନିଯୁକ୍ତି ବାହାରିଛି, ଯେଉଁଟାକି ମୋତେ ବହୁତ ପିଲାମାନେ ମୋତେ ରିକ୍ୱେଷ୍ଟ କରିଥିଲେ, "ଭାଇ, କେବେ ଆସିବ ବନ ବିଭାଗରେ ନିଯୁକ୍ତି? ଆମେ ସେ ନୋଟିଫିକେସନ୍ ଜାଣିପାରୁନୁ, ସେ ଲିଙ୍କ୍ କେବେ ଆସିବ କି? ଆମେ ସେ ବିଷୟରେ ଅଧିକ ତଥ୍ୟ ଜାଣିପାରୁନୁ।" ଏମିତି ମୋତେ ବହୁତ ରିକ୍ୱେଷ୍ଟ କରିଥିଲେ। ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ବହୁତ ବଢ଼ିଆ ପଦବୀ ଆସିଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ତା'ର ୱେବସାଇଟ୍କୁ ନେଇକରି ଦେଖାଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ତା'ର ଅଫିସିଆଲ୍ ୱେବସାଇଟ୍। ଆପଣ ମଧ୍ୟ ଚାହିଁଲେ ଅଫିସିଆଲ୍ ୱେବସାଇଟ୍ ଯାଇକି ଭିଜିଟ୍ କରିକି ଦେଖିପାରିବେ, ଯେଉଁଟାକି ରହିଛି, ଦେଖନ୍ତୁ, odishaFDC.com। ଯାଇକି ଆପଣ ଗୁଗଲରେ ସର୍ଚ୍ଚ କରନ୍ତୁ, ତାହେଲେ ଆପଣ ମଧ୍ୟ ଏଇ ୱେବସାଇଟ୍କି ଯାଇକି ଦେଖିପାରିବେ। ଦେଖନ୍ତୁ, ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ଲିମିଟେଡ଼୍ ବା ଓଡ଼ିଶା ବନ ଉନ୍ନୟନ ନିଗମ ଲିଙ୍କ୍, ଏଇଠୁ ନିଯୁକ୍ତି ଆମର ବାହାରିଛି। ତ ଚାଲନ୍ତୁ, ମୁଁ ଆର ନୋଟିଫିକେସନ୍ ଡାଉନଲୋଡ଼୍ କରିକି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବିବରଣୀ ଦେଇଦେଉଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ନୋଟିଫିକେସନ୍ ଡାଉନଲୋଡ଼୍ କରିଦେଇଛି। ଆମେ ମୁଁ ଯେଉଁ ୱେବସାଇଟ୍ ଦେଖେଇଥିଲି, ସେ ୱେବସାଇଟ୍ରୁ ମୁଁ ନୋଟିଫିକେସନ୍ ଡାଉନଲୋଡ଼୍ କରିଛି। ଦେଖନ୍ତୁ, ଇଏ ହେଲା ତା'ର ଅଫିସିଆଲ୍ ନୋଟିଫିକେସନ୍। ଦେନ୍ ଆମେ ଯଦି ଦେଖିବା ଡେଟ୍ କେବେ ଏହାର ରିଲିଜ୍ ହୋଇଛି, ଦେଖନ୍ତୁ, 16/3/2021ରେ ରିଲିଜ୍ ହୋଇଛି, ମାନେ ନୋଟିଫିକେସନ୍ ରିଲିଜ୍ ହୋଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦେଉଛି କେବେ ଆପ୍ଲାଏ ଷ୍ଟାର୍ଟ ହେବ। ଦେଖନ୍ତୁ, ଆପ୍ଲାଏ ଯଦି ଷ୍ଟାର୍ଟ ହେବ, ଦେଖନ୍ତୁ, 23/3/2021ରେ ଷ୍ଟାର୍ଟ ହେବ ଏବଂ ଲାଷ୍ଟ ଡେଟ୍ ଆମେ ଯଦି ଦେଖିବା, 12/4/2021 ସନ୍ଧ୍ୟା 5ଟାରେ ଏହାର ଆପ୍ଲିକେସନ୍ ଡେଟ୍ ମଧ୍ୟ ସରିଯିବ। ତ ସାଙ୍ଗମାନେ, ବହୁତ ବଢ଼ିଆ ପଦବୀ ରହିଛି। ଇଏ ହେଲା ତା'ର ନୋଟିଫିକେସନ୍। ଆର ଅନଲାଇନ୍ ଫର୍ମ ମଧ୍ୟ ଆଗକୁ ବାହାରି ପଡ଼ିବ। ତେଣୁକରି ଏଇ ଭିଡ଼ିଓ ସହିତ ଆପଣ ଅପଡ଼େଟ୍ ରୁହନ୍ତୁ, ନହେଲେ ଆପଣ ୱେବସାଇଟ୍ ସହିତ ଅପଡ଼େଟ୍ ରୁହନ୍ତୁ। ତ ସାଙ୍ଗମାନେ, ଭିଡ଼ିଓଟି ଥିଲା ଏତିକି। ତ ପରିଶେଷରେ ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିହାତି ଭାବେ ଛୋଟିଆ ଲାଇକ୍ଟିଏ କରନ୍ତୁ ଏବଂ ଯଦି ଚ୍ୟାନେଲ ବିଷୟରେ ଅପଡ଼େଟ୍ ରହିବାକୁ ଯାଉ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ପ୍ରତି ସମୟରେ କୌଣସି ମଧ୍ୟ ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାଇଭେଟ୍ ଜବ୍, ଯେକୌଣସି ଜବ୍ ବାହାରିବ, ଆପଣ ଏଇଠି ଅପଡ଼େଟ୍ ରହିପାରିବେ। ତ ସାଙ୍ଗମାନେ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।